ଦୁନିଆରେ ପ୍ରାୟ ଆପଣଙ୍କୁ ଏମିତି ଲୋକ ମିଳିଯିବେ ଯେ ଅଳ୍ପ ଜାଣିଥିବେ, ବହୁତ ବଖାଣୁଥିବେ। ତାଙ୍କଠୁ ଆପଣ ଦୂରେଇ ଟିକେ ରହିବେ। ଠିକ୍ ଅଛି? ଆପଣ କେଉଁ ଜାଗାରେ ଥିବେ କି କୁଆଡ଼େ ଯାଉଥିବେ, କ'ଣ କରୁଥିବେ, ଆପଣଙ୍କୁ ଏମିତି ଗୋଟେ ଲୋକ ମିଳିଯିବ ଯେ ଅଧିକ ବଖାଣିବ, ଅଧିକ କହିବ। ଆଉ ତୁମେ ସାୟଦ ଜାଣିପାରିବ, ଏ ଲୋକ ବହୁତ ଜ୍ଞାନ ଅଛି, ବହୁତ ନଲେଜ୍ ଅଛି, ଏ ବିଷୟରେ ସେ ସବୁ କିଛି ଜାଣିଛି, କହିପାରୁଛି। ହେଲେ ଯେଉଁ ଲୋକ ଜାଣିଥିବ, ସେ ଲୋକ କେତେବେଳେ ଭଡ଼ ବଡ଼ ହେବନି, କେତେବେଳେ ଆଘେ ଗାଇବନି। ଯେଉଁ ଲୋକ ନ ଜାଣିଥିବ, ସେ ଲୋକ ବହେ ଫୋପାଡ଼ିବ। ହେଲା, ସେ ଏମିତି କହିବେ ତୁମକୁ, କାହିଁକିନା ସେ ତୁମକୁ ଦେଖିକି ଜାଣିଯିବେ ତୁମେ କିଭଳିଆ ଲୋକ, ଫାର୍ଷ୍ଟ ଟାଇମ୍ ଆଇଛ, ନୂଆ ଭଳି ଜାଣିଛ। ସିଏ ତ ତୁମକୁ ଦେଖିକି ଚିହ୍ନିଯିବେ, ସେଇ ଟାଇପ୍ର ଡୋଜ୍ ତୁମକୁ ମାରିବେ। ଯେହେତୁ ତୁମେ ଜାଣିପାରିବନି ଆଉ ପୁରା ଘରବାର ହେଇଯିବ, ନର୍ଭସ୍ ହେଇଯିବ, ତୁମେ ତାଙ୍କ କଥା ଶୁଣିବ। ସେ ଯାହା କହିବେ, ସେମିତି ତାଙ୍କ କଥା ଶୁଣିବ। ଏମିତି ବହୁତ ଠକାମି ଅଛନ୍ତି, ତୁମକୁ ପୁରା ପଟି ମାରିକି ଛାଡ଼ିଦେବେ। ମାନେ କିଛି ଜାଣିବା ପୂର୍ବରୁ ଲୋକଙ୍କୁ ଆଖି ଦେଖନ୍ତୁ, ତାଙ୍କ ମୁହଁକୁ ଦେଖନ୍ତୁ, ସେ କେମିତି କହୁଛି, ତାପରେ ଚିହ୍ନି ପାରିବେ।